ଶୀତ ହେଉ ବା ବର୍ଷା ହେଉ, କାଶ ତ ହୋଇଥାଏ। ଚାଲନ୍ତୁ ଜାଣିବା କାଶ ବିଷୟରେ। ଦେହ ଭିତରେ ଯଦି କୌଣସି ଅଦରକାରୀ କ୍ଷତି କରିଲା ଭଳି ଜିନିଷ ହଠାତ୍ ପଶିଯିବ, ତାହାକୁ ଶୀଘ୍ର ବାହାର କରିବା ପାଇଁ ପ୍ରକୃତି ଆମ ଦେହ ଭିତରେ ଚମତ୍କାର ବ୍ୟବସ୍ଥା କରିଛି। ସେଗୁଡ଼ାକ ଗୋଟିଏ ଗୋଟିଏ ପ୍ରକ୍ରିୟା ବୋଲି କୁହାଯାଏ। ବାନ୍ତି, ଛିଙ୍କ, କାଶ ପ୍ରଭୃତି ହେଉଛି ସେହିଭଳି ଗୋଟିଏ ଗୋଟିଏ ପ୍ରକ୍ରିୟା। ଆମ ଛାତି ଭିତରକୁ ପବନ ଯାଉଛି ଓ ସେଥିରୁ ଅଳିଆ ପବନ ବାହାରି ଆସୁଛି। ଏହାକୁ ଶ୍ୱାସକ୍ରିୟା କୁହାଯାଏ। ନାକଠାରୁ ଆରମ୍ଭ କରି ଫୁସ୍ଫୁସ୍ ପର୍ଯ୍ୟନ୍ତ ପବନ ଯିବା ଆସିବା ପାଇଁ ଯେଉଁ ବାଟ ଅଛି, ତାକୁ ଶ୍ୱାସପଥ କୁହାଯାଏ। ଦେହ ଭିତରୁ ଏ ଯେଉଁ ପବନ ବାଟ ଯାଉଛି, ଭିତର ଯଦି କୌଣସି ଅଦରକାରୀ କ୍ଷତି କଲା ଭଳି ଜିନିଷ ପହଞ୍ଚିଯିବ, ତାକୁ ଶୀଘ୍ର କାଢ଼ିବା ପାଇଁ ଫୁସ୍ଫୁସ୍ ଚେଷ୍ଟା କରିବ। ଫୁସ୍ଫୁସ୍ ଭିତରେ ଥିବା ପବନ ଅତି ଜୋରରେ ପଦାକୁ ବାହାରି ଆସିବାକୁ ଚେଷ୍ଟା କରନ୍ତି। ସେତିକି ବେଳେ କୁହାଯାଏ ଯେ କାଶ ହେଲା। କାଶ ହେଲା ଭଳି ଜୋରରେ ଯେଉଁ ପବନ ବାହାରି ଆସେ, ତାହା ସାଙ୍ଗେ ମିଶି ଅଦରକାରୀ ବା କ୍ଷତିକାରକ ପଦାର୍ଥ ଦେହ ଭିତରୁ ବାହାରି ଆସେ। ଜଣେ କାଶିଲା ବେଳେ ତାକୁ ରୋଗ ହୋଇଛି, ଏହିଭଳି ବିଚାର କାରଣ ନାହିଁ। ସୁସ୍ଥ ଅବସ୍ଥାରେ ମଧ୍ୟ କାଶ ହୋଇଥାଏ। ରୋଗୀ ଯେତେବେଳେ କାଶେ, ସେତେବେଳେ ଦେହ ଭିତରେ କେତେକ ଅନିଷ୍ଟକାରୀ ଜୀବାଣୁ ପଦାକୁ ବାହାରି ଆସନ୍ତି। ସେଗୁଡ଼ିକ ଅନ୍ୟ ଲୋକର ଦେହରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ସେଇଥିପାଇଁ କୁହାଯାଇଛି ଯେ କାଶିଲା ବେଳେ ମୁହଁରେ ହାତ ଦେଇ ବା ଖଣ୍ଡିଏ ରୁମାଲ ଦେଇ ଏମିତି ଭାବରେ କାଶିବ, ଯେମିତିକି ଅନ୍ୟ ଲୋକର କ୍ଷତି ହେବ ନାହିଁ। ଧନ୍ୟବାଦ।